ରାତି ପାହିଲା ମାନେ ସବୁ ଘରଣୀଙ୍କର ଏଇ ଗୋଟିଏ ପ୍ରୋବ୍ଲେମ୍, ଆଜି କ'ଣ ରୋଷେଇ ହେବ? ମୁଁ ବି ସେମିତି ଭାବୁଥିଲି, ଆଜି କ'ଣ ରୋଷେଇ କରିବି, କ'ଣ ରୋଷେଇ କରିବି। ହେଲେ ମୋ ମୁଣ୍ଡ ଗୋଟେ ଆଇଡ଼ିଆ ଆସିଗଲା। ଆଜି ଗୋଟେ ବହୁତ ବଢ଼ିଆ ଆଇଟମ୍ଟେ କରିବି। ଶାଶୁ ମାଆଠୁ ଶିଖିଥିବା ସେ ଆଇଟମ୍ଟା, ଭାତକୁ ଦେଖିକି ସେ ଆଇଟମ୍ଟାକୁ ମୋର ମନେ ପଡ଼ିଯାଇଥିଲା। ସେଥିପାଇଁ ଚାଉଳକୁ ବତୁରେଇକି ରଖିଥିଲି ଆଉ ଗୋଟେ ଯାଦୁ କରିକି ଚାଉଳକୁ ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡିଙ୍ଗ କରିଦେଲି। ଦେଖିଲେ ତ, ମୁଁ କେତେ ବଡ଼ ଯାଦୁଗର? ଭାତ ଗାଳିକି ସେଇ ପେଜରେ ମୁଁ ସେ ଚୁନାକୁ ପକେଇ ଦେଇଥିଲି। ତାପରେ ପେଜକୁ କହିଲି, ତୁ ଟିକେ ଫୁଟିଯା ଭଲସେ। ଫୁଟିଗଲା ପରେ ସେଥିରେ ଟିକେ ଆମ୍ବୁଲ ଦଳିକି ଦେଇ, ସେଥିରେ ପୁଣି ଲୁଣ ହଳଦୀ ପକେଇକି ତାକୁ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେଲି। ସେ ଭଲସେ ଫୁଟିଗଲା ପରେ ତାକୁ ଛୁଙ୍କ ଦେବା ପାଇଁ ନେଇ ଆସିଥିଲି। ଛୁଙ୍କରେ ରସୁଣ ନିହାତି ପଡ଼ିବା ଦରକାର। ରସୁଣ ପଡ଼ିଲେ ଟେଷ୍ଟ ହେବ। ଆମର ରସୁଣ ସରିଯାଇଥିବାରୁ ମୋତେ ବିନା ରସୁଣରେ ଛୁଙ୍କ କରିବାକୁ ପଡ଼ିଲା। ତ ସାଙ୍ଗମାନେ, ଆପଣମାନେ ଏଇ ଆଇଟମର ନାଁ କ'ଣ ଜାଣିଛନ୍ତି, ମୋତେ କମେଣ୍ଟରେ ନିଶ୍ଚିତ କହିବେ, କାହିଁକିନା ସବୁଆଡ଼େ ଅଲଗା ଅଲଗା ନାଁ ଥାଏ। ସାରିଲା ପରେ ମୁଁ ଟିକେ ଟେଷ୍ଟ କରିଦେଇଥିଲି। ୱାଓ, ବହୁତ ମସ୍ତ ଲାଗୁଥିଲା। ଆପଣମାନେ ବି କରିକି ଖାଆନ୍ତୁ, କେମିତି ଲାଗୁଛି ମୋତେ ନିହାତି ଜଣେଇବେ। ଏପଟେ ମୋ ପତିଦେବ ଲାଗିଯାଇଛନ୍ତି କାକୁଡ଼ି ସାଲାଡ଼ କରିବାରେ। ଦହି ଖାଏନି ବୋଲି ସେ ତାଙ୍କର ଅଲଗା ପକେଇଛନ୍ତି ଆଉ ମୋ ପାଇଁ ଅଲଗା ରଖିଛନ୍ତି। ମୋ ସ୍ୱାମୀ କେତେ ଭଲ।